ଗଣେଶାୟ ନମଃ ଏକଦନ୍ତ। I am Dr. Susri Bibi Priyadarshini, working as Assistant Professor in Department of Computer Science and Information Technology at Institute of Technical Education and Research. And I am also an active member of IEEE, CSTA, IAENG, SDIWC and many more organizations. It's really a great pleasure on my part to expatiate few words about this excellent and eminent institute. Basically, our Safe Computer Academy is an eminent institute which is an authorized center of OKCL and that imparts quality education to the students. And not only the education is essential for the students, whatever technical skills and certified courses that are provided, that are applicable and very much beneficial for the people of all sectors, starting from private sector to public sector, students, housewives, senior citizens, working professionals. So the courses are very much essential. It offers various technical courses like Java, .NET, Python, PHP, MySQL, Oracle, SQL, SQL Server related courses and various HTML, web design technologies, which are very much essential for the students. And the matter is that the institute provides the course with very less and affordable price to the students, and certification is also provided so that the students can attain broad range of knowledge to excel in their career. And the main thing I need to tell that our institute has also attained the first position in the entire Khordha district, and this is really a very, very matter of this institute is situated in Jaydev Bihar, which is an authorized center of OKCL, and starting from many years it is providing technical educations to the students and persons of all categories, and they are gaining the technical skills and computer related digital knowledge, because in this digital world there is technology is hiking in an escalated rate, and there is need of computer, and the basic computer fundamental knowledge are needed everywhere. With the rise of Internet of Things, web technology, many things are needed for the students to grow in their career, basically for the IT professionals. And by providing the computer related knowledge, we can make the students aware about the computer field and we can make them to get a successful professional career. ମୁଁ ମିନତୀ ଧଳ, director, safe computer academy, Bhubaneswar Jaydev Bihar. ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। Thank you. ଏତେ ବଡ଼ ଅଭିଯାନ ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ଓଡ଼ିଶାକୁ ସମ୍ପୂର୍ଣ୍ଣ ଡିଜିଟାଲ ଭାବରେ ପରିଣତ କରିବା। ଯଦିଓ କିଛି ମାତ୍ରାରେ ହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବା ଆମର ଲକ୍ଷ୍ୟ। ଓଡ଼ିଶା ସରକାରଙ୍କର ଗ୍ୟାଜେଟ୍ ନୋଟିଫିକେସନ୍ ହିସାବରେ ଓସିଆଇଟି ଏକ ସରକାରୀ, ବେସରକାରୀ ତଥା ଧନ୍ଦାମୂଳକ କାର୍ଯ୍ୟ ପାଇଁ ମାନେ ବହୁତ ଭଲ, ମାନେ ଉପାଦେୟ କୋର୍ସ ଭାବରେ ପ୍ରମାଣିତ ହୋଇଛି। ଅଲରେଡ଼ି ଉପାଦେୟ କୋର୍ସ ଭାବରେ ପ୍ରମାଣିତ ହୋଇଛି। ଆଉ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ଓକିସିଏଲ ଏକ ଅଭିନବ ପ୍ରୟାସ, ଯେପରିକି ଡିଜିଟାଲ ରଥ ମାଧ୍ୟମରେ ଆମେ ଏହାକୁ ଏହି ବାର୍ତ୍ତାକୁ କୋଣ ଅନୁକୋଣରେ ଏହାକୁ ପ୍ରସାର କରିବାରେ ଆମେ ଲକ୍ଷ୍ୟ ରଖିଛୁ। ଆପଣଙ୍କର ଏ କ୍ଷେତ୍ରରେ ଆଚିଭମେଣ୍ଟ କ'ଣ? ଆମର ହେଲା, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଓଏସ୍ଏଡ୍ ବେଷ୍ଟ ଓଏସ୍ଏଡ୍ ସେଣ୍ଟର ଭାବରେ ଆମେ ସମ୍ମାନିତ ହୋଇଛୁ। କାହିଁକି ନା ଆମେ ଷ୍ଟୁଡେଣ୍ଟମାନଙ୍କୁ ପୁରା ଭଲ ଭାବରେ କ୍ୱାଲିଟି ଏଜୁକେସନ୍ ଦେଉଛୁ ଆଉ ଓଏସ୍ଏଡ୍ ଶିକ୍ଷାର କେମିତି ବେଶୀ ପ୍ରସାରଣ ହେବ, ଆମେ ତା ଦିଗରେ ଲକ୍ଷ୍ୟ ରଖୁଛୁ। ଏହାର ଗୁଣାତ୍ମକ ମାନ ବି ଆମେ ବଜାୟ ରଖିଛୁ। ଆଗକୁ ଆମର ଏ ପ୍ରଚେଷ୍ଟା ବଜାୟ ରହିବ। ଆଉ ଆମର ମେନ୍ ମୋଟୋ ହେଲା "A complete computer course for all, a quality course for all and complete digital Odisha." ଆପଣଙ୍କର ମୂଳ ମୂଳ ଲକ୍ଷ୍ୟ। ଲକ୍ଷ୍ୟ। ଆପଣଙ୍କର ସମାଜ ପାଇଁ କ'ଣ ବାର୍ତ୍ତା ରହୁଛି? ସବୁ ବର୍ଗର ପିଲା ଏଠି ପାଠ ପଢ଼ିପାରିବେ। ଏଠି ଆମେ ସବୁ ବର୍ଗର ପିଲାଙ୍କ ପାଇଁ ସୁଲଭ ମୂଲ୍ୟରେ ସବୁ ପ୍ରକାର କମ୍ପ୍ୟୁଟର୍ସ, ଯାହାକି ସମସ୍ତଙ୍କ ପାଇଁ ମାନେ ଉପଲବ୍ଧ ହୋଇପାରିବ ସହଜରେ, ଆଉ କ୍ୱାଲିଟି ମାନେ ଗୁଣାତ୍ମକ ମାନ ବଜାୟ ରଖି ଆମେ ଦେଇପାରୁଛୁ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଏଠି ସବୁ କି ପ୍ରକାରର ଫ୍ୟାସିଲିଟି ଗୁଡ଼ାକ ସବୁ ଅଛି, ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ଫ୍ୟାସିଲିଟି ମାନେ ଆମେ ଏଠି ପର୍ସନାଲ୍ ଗାଇଡ଼ାନ୍ସ ଦେଉ ଆଉ ସମସ୍ତଙ୍କୁ ତାଙ୍କର ବ୍ୟକ୍ତିଗତ ଯାହା କିଛି ଡାଉଟ୍ ଆମେ କ୍ଲିଅର୍ କରିବାରେ ସାହାଯ୍ୟ କରୁ। ଆଉ ଏଠୁ ଆମର ବହୁତ ପିଲା ବିଭିନ୍ନ ପଦପଦବୀରେ ଉଚ୍ଚ ମାନେ ପ୍ରତିଷ୍ଠିତ ହେଲେଣି, ବିଭିନ୍ନ ସରକାରୀ, ବେସରକାରୀ। ଆଜ୍ଞା। ଆପଣଙ୍କର ସମାଜ ପାଇଁ ବାର୍ତ୍ତା କିଛି ଆଉ ରଖୁଛନ୍ତି? ସମସ୍ତେ ଡିଜିଟାଲାଇଜ୍ ସ୍ୱାକ୍ଷର ହୁଅନ୍ତୁ ସମସ୍ତେ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ବହୁତ ବହୁତ ଦରକାର, ଆବଶ୍ୟକ। ମୁଁ ସୁଧାଂଶୁ ପଟ୍ଟନାୟକ, ୱାର୍ଡ଼ ନମ୍ବର 27, ଏ ଅଞ୍ଚଳର କର୍ପୋରେଟର। ଆପଣଙ୍କ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ସାର୍, ଆପଣଙ୍କର ଏ ଯେଉଁ ପ୍ରୋଗ୍ରାମଟି ଆଜି ଏଠି କରାଯାଇଛି, ତା ବିଷୟରେ ଟିକେ କିଛି କୁହନ୍ତୁ। ପ୍ରଥମେ ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ଏଇଟା N6532, ମୋ ଅଞ୍ଚଳରେ ଅବସ୍ଥିତ ସେଫ୍ କମ୍ପ୍ୟୁଟର ଏକାଡେମୀ। ଏଇ ସେଫ୍ କମ୍ପ୍ୟୁଟର ଏକାଡେମୀ ଯାହାର ଉଦ୍ଦେଶ୍ୟ ରହିଛି ଯେ ସମସ୍ତଙ୍କୁ ଡିଜିଟାଲାଇଜ୍ କରିବା ଏବଂ ଏଠି ଓଏସ୍ସିଆଇଟି ସହିତ ଅନ୍ୟାନ୍ୟ ବିଭିନ୍ନ କୋର୍ସ ଅଛି, ଯାହାକି ଆନ୍ତର୍ଜାତିକ ସ୍ତରରେ ଏହାର ମାନ୍ୟତା ରହିଛି ଏବଂ ଏ ଯେଉଁ ଓଏସ୍ସିଆଇଟି କୋର୍ସ, ଏ ବି ଆନ୍ତର୍ଜାତିକ ସମ୍ମାନ ପାଇଛି ଏବଂ ଏଇ ଏକାଡେମୀକୁ ମୁଁ ଅଭିନନ୍ଦନ ଜଣାଉଛି। ଏମାନେ ପ୍ରୟାସ କରିଛନ୍ତି ଯେ ସମସ୍ତଙ୍କୁ କେମିତି ଡିଜିଟାଲ କରିବା ଏବଂ ଏଇ ଯେଉଁ କୋର୍ସ ଓଏସ୍ସିଆଇଟି, ଏହା ସମସ୍ତ ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ, ସିନିୟର ସିଟିଜେନ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ ଏବଂ ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ସମସ୍ତେ ଉପଯୋଗୀ ଅଟେ ଏବଂ ଏ ସଂସ୍ଥା ଅତି ଭଲ ରୂପେ ତା କାମ କରିଚାଲିଛି, ଯାହାର ପ୍ରତିଫଳ ଅଛି ଯେ ପ୍ରତିବର୍ଷ ଏ ସଂସ୍ଥା ଖୋର୍ଦ୍ଧା ଜିଲ୍ଲାରେ ନମ୍ବର ୱାନ୍କୁ ଯାଇ ମାନ୍ୟତା ପାଇଛି ଏବଂ ଏ ବର୍ଷ ବି ପାଇଛି। ମୁଁ ସେଥିପାଇଁ ଏହି ସେଫ୍ ଅର୍ଗାନାଇଜେସନକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତା ସହିତ ଏଠି ପାଠ ପଢ଼ୁଥିବା ସମସ୍ତ ମୋର ଭାଇ ଭଉଣୀମାନେ, ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଏଇ ଅର୍ଗାନାଇଜେସନକୁ ମୁଁ ସର୍ବଦା ପ୍ରାର୍ଥନା କରୁଛି, ଏଇ ଛୁଆମାନଙ୍କୁ ଭଲ କରୁଛନ୍ତି, ତା ସହିତ ଏ ସଂସ୍ଥା ବି ଉନ୍ନତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ରାଜ୍ୟ ସରକାରଙ୍କର 5Tରେ ବି ଟେକ୍ନୋଲୋଜି ଗୋଟେ ପାର୍ଟ। ତ ନିଶ୍ଚିନ୍ତ ଭାବରେ ପିଲାଙ୍କୁ କମ୍ପ୍ୟୁଟର ଉପରେ ନଲେଜ ପିଲାଙ୍କର କ୍ୟାରିୟର ପାଇଁ, ଆପଣ ଆଜି ଯେକୌଣସି ଜବ୍, ପ୍ରାଇଭେଟ୍ ସେକ୍ଟର ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯାଆନ୍ତୁ, ସବୁ ଜାଗାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ କମ୍ପଲସରି କରିଛନ୍ତି। ତ ନିହାତି ଭାବରେ ଯୁବପିଢ଼ିଙ୍କୁ କମ୍ପ୍ୟୁଟର ଉପରେ ନଲେଜ ନେବା ନିହାତି ଆବଶ୍ୟକ। ଆଉ ନିଶ୍ଚିନ୍ତ ଭାବରେ ଏଇ ଅନୁଷ୍ଠାନ ପିଲାଙ୍କୁ ଶିକ୍ଷିତ କରିବା ଲାଗି, ଟେକ୍ନୋଲୋଜି ପିଲାଙ୍କୁ ଶିଖାଇବା ଲାଗି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଆଉ ଏଇଥିପାଇଁ ଏ ଇନଷ୍ଟିଚ୍ୟୁସନର ଦୀର୍ଘାୟୁ କାମନା କରିବ। My name is Vishwandita Raut. Professionally, I am an advocate. ଆଜିକା ଡେଟ୍ରେ ପୁରା ଆମର ଯେତେ ବି ଅଛନ୍ତି, ପୁରା ଡିଜିଟାଲାଇଜେସନ୍ ୱାର୍ଲଡ। ଆମେ ୱିଦାଉଟ୍ କମ୍ପ୍ୟୁଟର ଆମେ କିଛି ବି କରିପାରିବାନି। ଯେକୌଣସି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେକୌଣସି ସରକାରୀ ହଉ, ବେସରକାରୀ ହଉ, ସଂସ୍ଥାମାନଙ୍କୁ ଯାଆନ୍ତୁ, ପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍, ପ୍ରୋଫିସିଏନ୍ସି ଦେଖୁଛନ୍ତି କମ୍ପ୍ୟୁଟର ବିଷୟରେ। ଆପଣ ମାନେ ୱିଦାଉଟ୍ କମ୍ପ୍ୟୁଟରରେ ଏବେ ଦେଖନ୍ତୁ, ମାନେ ସିନିୟର ସିଟିଜେନ୍ ମାନେ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଛୋଟ ପିଲାମାନେ ବି ହୁଅନ୍ତୁ, ସମସ୍ତଙ୍କର କମ୍ପ୍ୟୁଟରର ନିହାତି ଆବଶ୍ୟକତା ଅଛି। ଆମର ଏଇ ଇନଷ୍ଟିଚ୍ୟୁଟ୍ ଯେମିତି ଆମର ଯେଉଁ ସାର୍ମାନେ ଅଛନ୍ତି, ଯେତେ ବି ଆମର ଫ୍ୟାକଲ୍ଟି ମେମ୍ବର ଅଛନ୍ତି, they are very cooperative and ସେମାନଙ୍କୁ ଆପଣ ଯେତେ ଥର ବି ଆପଣଙ୍କର ଡାଉଟ୍ସ ପଚାରନ୍ତୁ, ଶିଖିବା ପାଇଁ ଯେତେ ବି ଆଡ଼ଭାନ୍ସ ପଚାରନ୍ତୁ, ସେମାନେ they don't have irritated. ସେମାନେ ବହୁତ କୋଅପରେଟିଭ୍ ଆଉ ମ୍ୟାମ୍ କିନ୍ତୁ ବହୁତ କୋଅପରେଟିଭ୍ ପିଲାମାନଙ୍କ ସାଙ୍ଗରେ, ମାନେ ସ୍ୱତଃପ୍ରୋତ ଭାବରେ ଯେଉଁମାନେ କହନ୍ତି, ସେମାନେ ବହୁତ ଜଡ଼ିତ। ଆଉ ସାର୍ ମାନେ ବି। ଆଚ୍ଛା, ମୁଁ ଏଠାରେ ବହୁତ ଦୀର୍ଘ 4 ବର୍ଷ, 5 ବର୍ଷ ହେଲା ଜଡ଼ିତ। ମୁଁ ଏଠୁ ଶିକ୍ଷା ଲାଭ କରି ଏବେ ନା ଆମେ I M completely ମୁଁ ନିଜେ ନିଜେ ବି ପ୍ରାକ୍ଟିସ୍ କରେ ଘରେ, ମୋର ଲ୍ୟାପଟପ୍ ବି ଅଛି। ଆଉ କିନ୍ତୁ ପ୍ରଫେସନାଲ୍ ମୁଁ ଯେତେବେଳେ ଆଡ଼ଭୋକେସି କରୁଛି, ମୋର ନିଜେ ବି ମୋର ଡ୍ରାଫ୍ଟିଂ ହଉ, ରିଡ଼ିଂ ହଉ, ମୁଁ ନିଜେ ନିଜେ ବି ସେଗୁଡ଼ାକ ସବୁ କରିବାକୁ ଚେଷ୍ଟା କରେ। ଆଉ ସମସ୍ତଙ୍କୁ ମାନଙ୍କୁ ଆୱେର୍ କରିକି ଖାଲି କମ୍ପ୍ୟୁଟର ନୁହଁ, ବି ଏଜୁକେଟେଡ଼ ସମସ୍ତେ। पढ़ेगा इंडिया तभी तो बढ़ेगा इंडिया ନା। ଖାଲି କମ୍ପ୍ୟୁଟର ନୁହେଁ, ସବୁ କ୍ଷେତ୍ରରେ ସବୁ ଏଜୁକେଟେଡ଼ ହୁଅ, ବି ପ୍ରୋଫିସିଏନ୍ସି ଆଣ୍ଡ ଆଗକୁ ବଢ଼ ସମସ୍ତେ। Thank you. Assistant communication skill professor and basically I belongs from Western Odisha, I mean Sambalpur, the KBK region, and I am staying here and also I have given a few time to also the institute, SAVE Institute. Actually, ma'am, I would like to first give the thanks, all the credit goes to our, I mean, chairman, the director, the ma'am and the sir. And today, although we are living in a digital era, so how can it possible without digital? Without digital education can survive all? Here the question arise in my mind. So each and every moment, anywhere, anytime, any else, anything, support is only for digital education. ନିଶ୍ଚିତ ଭାବେ ଆମର ଯେଉଁ ସେଫ୍ ଏକାଡେମୀ ଅଛି, ଆନ୍ତର୍ଜାତୀୟ ମାନର କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରୁଛନ୍ତି। ଆପଣ ଦେଖନ୍ତୁ ନିଯୁକ୍ତି ଭିତ୍ତିକ ଏଇଟା ଆମର। ଆମେ ବିଗତ ଦିନ ଦେଖିଛୁ, ଖୋର୍ଦ୍ଧା ଜିଲ୍ଲାରେ 80% ସର୍ବାଧିକ ପିଲା ଇଏ କରୁଛନ୍ତି। ଏ ଏକାଡେମୀ ଏମିତି ଆହୁରି ଆହୁରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରୁ। ଅବିକା ଯେକୌଣସି କ୍ଷେତ୍ରରେ ଆମେ ଦେଖିବେ, ମଝିରେ ସରକାର କହିଲେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କମ୍ପ୍ୟୁଟର ଶିକ୍ଷା ପାଇଁ। କମ୍ପ୍ୟୁଟର ଅବିକା ଯେକୌଣସି କ୍ଷେତ୍ରରେ କମ୍ପ୍ୟୁଟର ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଦେଖିବେ ଯେ କମ୍ପ୍ୟୁଟର ନଶିଖିଲେ କୋଉଠି ଜବ୍ ମିଳୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କମ୍ପ୍ୟୁଟରୀକରଣ କେମିତି ଉନ୍ନତି କରିବ, ସ୍ମାର୍ଟ କେମିତି ହେବେ ପିଲାମାନେ, ସେସବୁ ବିଷୟରେ ଆପଣ କ'ଣ କହିବେ? ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ପ୍ରୟାସ କରୁଛନ୍ତି, ଯେମିତି ଆମ ସେଫ୍ ଏକାଡେମୀ, ଯେମିତି ଓଏସ୍ସିଆଇଟି ବର୍ଷ ଖୋର୍ଦ୍ଧା ଜିଲ୍ଲାରେ ବିଗତ ଦିନରେ ଆମେ ଦେଖିଥିଲେ ସର୍ବାଧିକ ପିଲା ଆଡ଼ମିସନ୍ କରିଥିଲେ। ଏଇଟା ଗୋଟେ ଆନ୍ତର୍ଜାତିକ ମାନର ଗୋଟେ ଆତ୍ମନିର୍ଭରଶୀଳ ପାଇଁ ଗୋଟେ ଭଲ ସୁଯୋଗ ପିଲାମାନଙ୍କ ପାଇଁ। ଆଉ ଏ ଏକାଡେମୀର ଆହୁରି ଏମିତି ବହୁତ ପିଲା ନିଜର ଭବିଷ୍ୟତ କରନ୍ତୁ, ଏହା। I'm Alisha Naik, pursuing graduation from RD University. ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ। I'm bit confused after 12 which course I should opted for. And here ma'am suggested me to go with the OSCIT course, which is an university course and it is provided from the Government of Odisha and it is certified from the Odisha State Open University. And here all the teachers are very supportive and guide us. They are always available to provide us our and clear our doubts, and they are very much acquainted with us and we are friendly with them. Thank you. ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି? ଆପଣମାନେ କ'ଣ କ'ଣ ଫ୍ୟାସିଲିଟି ସବୁ ପାଇପାରୁଛନ୍ତି? ଏଇଠି ବହୁତ ସାରା କୋର୍ସେସ୍ ଆଭେଲେବୁଲ୍ ଅଛି, ଲାଇକ୍ ଟାଲି, ଓଏସିଆଇଟି, ପିଜିଡିସିଏ ଆଣ୍ଡ ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି। ତ ଆମେ ଯେଉଁଟା ବି ଚାହିଁଲେ ଆମେ ସେଠି ପରସ୍ୟୁ କରିପାରିବା ଆକର୍ଡ଼ିଂ ଟୁ ଆୱାର କନଭିନିଏନ୍ସ। ଆମେ ଏଇଠି ଚାହିଁଲେ ଆମ ଟିଚର୍ସମାନଙ୍କୁ ଆମେ ପଚାରିପାରିବା ଆମର କେଉଁ ଫିଲ୍ଡରେ ଆମକୁ କେଉଁ କୋର୍ସଟା ଆମକୁ ସପୋର୍ଟ କରିବ and ସେମାନେ ଆମକୁ ବେଟର୍ ସଜେଷ୍ଟ କରିବେ। ତ ମୁଁ ଏଇଠି ଓଏସିଆଇଟି କୋର୍ସ କଲି। ସେମାନେ ମୋତେ ସଜେଷ୍ଟ କଲେ କି ଏଇଟା ଗୋଟେ ବେଟର୍ କୋର୍ସ ଆଣ୍ଡ ଏଇଟା ହେଲ୍ପଫୁଲ୍ ହେବ government job as well as private job ପାଇଁ ବି। ମୋ ନାଁ ସୁନେତା ଡିଗଲ। ମୁଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ବିଏସ୍ସି ପଢ଼ୁଅଛି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଆପଣ ଏଠି ଯେଉଁ ପାଠ ପଢ଼ୁଛନ୍ତି ଏଇ ଇନଷ୍ଟିଚ୍ୟୁଟ୍। ବର୍ତ୍ତମାନ ଯୁଗରେ ତ କମ୍ପ୍ୟୁଟର ଆବଶ୍ୟକତା ଅଧିକ। ଛୋଟରୁ ଆରମ୍ଭ କରି ଯେଉଁମାନେ ଶିକ୍ଷା ଗ୍ରହଣ କରୁଅଛନ୍ତି, ସେମାନେ ନିହାତି କମ୍ପ୍ୟୁଟର ବିଷୟରେ ଜାଣିବା ଆବଶ୍ୟକ। ସେ ଆଜିକାଲିର ଯୁଗ ହେଉଛି କମ୍ପିଟିସନର ଯୁଗ। ଯେତେ ପାଠ ପଢ଼ିଥିଲେ ମଧ୍ୟ କମ୍ପ୍ୟୁଟର ନ ଜାଣିଥିଲେ ସବୁ ବୃଥା। ସେଥିପାଇଁ ମୁଁ ଅନେକ କମ୍ପ୍ୟୁଟର ଏକାଡେମୀ ରିସର୍ଚ୍ଚ ପରେ ସେଫ୍ ଏକାଡେମୀରେ ଜଏନ୍ କଲି। ଏଠି ମୁଁ ଫୁଲ୍ ସାଟିସ୍ଫାଏ ଅଛି। ଏଠାରେ ବିଭିନ୍ନ ପ୍ରକାର କମ୍ପ୍ୟୁଟର କୋର୍ସର ଶିକ୍ଷା ଦିଆଯାଉଅଛି। ଓଏସ୍ଆଇଟି କୋର୍ସ କରିବା ପାଇଁ ମ୍ୟାମ୍ ଆମକୁ ସଜେଷ୍ଟ କଲେ, କାହିଁକିନା ଏହା ଏକ ଫଣ୍ଡାମେଣ୍ଟାଲ କ୍ଲିୟର କୋର୍ସଟେ, ଯାହାକି ଆମ କମ୍ପ୍ୟୁଟର ବିଷୟରେ ଅଧିକ ନଲେଜ ଗେନ୍ କରିବା ପାଇଁ ସାହାଯ୍ୟ କରିବ। ଏହା ଓଡ଼ିଶା district approval for university course, ଯାହାକି 3 ମାସିଆ, 6 ମାସିଆ, ବର୍ଷିକିଆ କୋର୍ସ। ୱିଦାଉଟ୍ ଓଏସ୍ଆଇଟି କୋର୍ସରେ ଆମେ ଗୋଟିଏ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ପାଇପାରିବା ନାହିଁ। ସେଥିପାଇଁ ମୋ ମତରେ ମୁଁ ଏଠି ଯେତେବେଳେ ସାଟିସ୍ଫାଏ ଅଛି, ଏଠି ଫୁଲ୍ ଗାଇଡ଼ାନ୍ସ ଅଛି, ତ ମୋ ହିସାବରେ ମୁଁ କହିବି, ମୁଁ ଏଠି ସେଫ୍ ଏକାଡେମୀ ଯେଉଁ କୋର୍ସ କରୁଛି, ମୁଁ ଆଗକୁ ମଧ୍ୟ ଅନ୍ୟ କୋର୍ସ ଗୁଡ଼ିକ କରିବି। ସେଥିପାଇଁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣ ଓଏସ୍ଆଇଟି କୋର୍ସ କରନ୍ତୁ ଆଉ ଆପଣ ଯେମିତି ଅଧିକ ନଲେଜ ଗେନ୍ କରିବେ କମ୍ପ୍ୟୁଟର ଉପରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। Thank you. Lakh lakh ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ହୋଇପାରିଛି। ସାରା ରାଜ୍ୟରେ 500ରୁ ଉର୍ଦ୍ଧ୍ୱ ସହଯୋଗୀ କେନ୍ଦ୍ରମାନଙ୍କ ସହ କାର୍ଯ୍ୟ କରି ପ୍ରତ୍ୟେକ ପରିବାରରେ ଜଣେ ସଦସ୍ୟଙ୍କୁ IT expert କରି ଏକ ଡିଜିଟାଲ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ କାର୍ଯ୍ୟ କରୁଅଛି ଓକେସିଏଲ୍।